କୀର୍ତ୍ତିରାଜି ପର୍ଯ୍ୟଟନ ପାଇଁ ମୁଖ୍ୟ ଆକର୍ଷଣ। ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ସିନା ବଢ଼ୁଛି, କିନ୍ତୁ ସୌନ୍ଦର୍ଯ୍ୟକରଣ ଏବଂ ସହର ବିକାଶ ନାଁରେ କମି କମି ଯାଉଛି ଗୌରବମୟ ଇତିହାସର ପରିଧି। ଏକାମ୍ର ଭୁବନେଶ୍ୱର ରାଜ୍ୟ ଐତିହ୍ୟ ସଂସ୍କୃତି ପରମ୍ପରା ଓ ଇତିହାସକୁ ସଗର୍ବେ ବହନ କରି ଛିଡ଼ା ହୋଇଥିବା ନିର୍ବାଚନ ମଣ୍ଡଳୀ। ହେଲେ ଦୁର୍ଭାଗ୍ୟ, ଏ ନିର୍ବାଚନ ମଣ୍ଡଳୀ ଏବେ ରାଜ୍ୟ ସରକାରଙ୍କ ଯେମିତି ସାବତ ପୁଅ ପାଲଟିଛି। ମନ୍ତ୍ରୀ ତଥା ତିନି ତିନି ଥରର ବିଧାୟକ ଅଶୋକ ପଣ୍ଡାଙ୍କ ପାଇଁ ଏକାମ୍ର ଲୋକ ବୋଧହୁଏ କେବଳ ନିର୍ବାଚନୀ ମୋହରା। 15 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରତ୍ୟେକଟି ୱାର୍ଡ଼ ଏବଂ ପଞ୍ଚାୟତରେ ଦୁର୍ଦ୍ଦଶାର ଚିତ୍ର ହିଁ ଅଶୋକ ପଣ୍ଡାଙ୍କର ପାରିବା ପଣିଆର ପ୍ରମାଣ ଦେଉଛି। ପ୍ରଭୁ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା। ବର୍ଷକ 12 ମାସ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ଲିଙ୍ଗରାଜଙ୍କ ଦର୍ଶନ ସହ ପାଖରେ ଥିବା ପୁରାତନ ମନ୍ଦିର, ମଠ ଏବଂ ପୁଷ୍କରିଣୀର ସୌନ୍ଦର୍ଯ୍ୟରେ ବିଭୋର ହେଉଥିଲେ ପର୍ଯ୍ୟଟକ। ହେଲେ ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ନାଁରେ ଅନେକ ପୁରାତନ ମଠ ମନ୍ଦିର ଭାଙ୍ଗି ମାଟିରେ ମିଶାଇ ଦେଲେ ସରକାର। ହଜାର ହଜାର ବର୍ଷ ପୁରୁଣା ଐତିହ୍ୟ ନିଶ୍ଚିହ୍ନ ହୋଇଗଲା। ପୁରାତନ ପୁଷ୍କରିଣୀ ଓ କୂଅଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଅନେକ ବିଲୁପ୍ତ ପ୍ରାୟ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ନିକଟରେ କୌଣସି ବ୍ୟବସ୍ଥା ନାହିଁ। ବାହାର ଯାତ୍ରୀଙ୍କ ପାଇଁ ପାନ୍ଥ ନିବାସୀ ମଧ୍ୟ କରିପାରିନାହାନ୍ତି ସରକାର। ପାର୍କିଂ ବ୍ୟବସ୍ଥା ତ ନାହିଁ, ଏପରିକି ମାତ୍ର ଗୋଟିଏ ଛୋଟ ଶୌଚାଳୟ ଥିବାରୁ ଭକ୍ତଙ୍କ ଦୁର୍ଦ୍ଦଶା ନ ଦେଖିଲେ ବିଶ୍ୱାସ କରି ହେବନି। ସାର୍, ସରକାର ସବୁବେଳେ କହୁଛନ୍ତି ସବୁ କାମ ସମସ୍ତଙ୍କର କରୁଛୁ, କିନ୍ତୁ ଆପଣ ନିଜେ ସେ ପାଣିକି ଅନୁଭବ କରି ଦେଖନ୍ତୁ। ଆପଣ ଯଦି ଥରେ ଗାଧେଇବେ ଆପଣଙ୍କୁ ରୋଗ ବେମାରୀ ଗୋଡ଼େଇବ। ବିନ୍ଦୁସାଗର ପାଣି ହେଉ, ପାପନାଶିନୀ ହେଉ, ଯେଉଁ ଯେଉଁ ଜାଗା କହିଲେ, ଦେବୀପାଦରା ହେଉ, ଏତେ ବଡ଼ ପୁଷ୍କରଣୀ, କିନ୍ତୁ ତା'ର କୌଣସି ସୁବିଧା ନାହିଁ। ଆଉ ଯେଉଁଗୁଡ଼ାକ ରାଜ୍ୟ ସରକାରଙ୍କ ତରଫରୁ ଲଗାଯାଇଛି, ଯେଉଁ ଇଏ ଲାଗିକି ରହିଛି, ପାଣି ଫିଲ୍ଟର ହେଉଛି, ସେ ପାଣି ଫିଲ୍ଟର କଲେ ଲାଭ କ'ଣ? ସେଇ ପାଣି ସେଇଠୁ ଆସିବ, ତା ଦେହରେ ପଡ଼ିବ। ପୁରୁଣା ଭୁବନେଶ୍ୱରର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବିଏମ୍ସି ହସ୍ପିଟାଲରେ 20 ବର୍ଷ ହେଲା ନବୀକରଣ କାମ ସରୁନି। କଲେରା ୱାର୍ଡ ଓ ପ୍ୟାଥୋଲାବ ଭାଙ୍ଗି ଦିଆଯାଇଛି, ଫଳରେ ସମସ୍ୟାରେ ସଢ଼ୁଛନ୍ତି ରୋଗୀ। ବିଭିନ୍ନ ସାହିଗୁଡ଼ିକର ରାସ୍ତା ଅବସ୍ଥା ଶୋଚନୀୟ। ଡ୍ରେନେଜ୍ ବ୍ୟବସ୍ଥା ସୁଧୁରୁ ନଥିବାରୁ ବର୍ଷା ଦିନେ ୱାଟର ଲଗିଂ ହେଉଛି ଏବଂ ଘରେ ପାଣି ପଶୁଛି। ଏହା ବାଦ ଜବରଦଖଲକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଏଗାମ୍ର। ଡ୍ରେନ୍ ପୋତି ତିଆରି ହେଉଛି ଆପାର୍ଟମେଣ୍ଟ, ଆଉ ସବୁ ସ୍ଥାନୀୟ ବିଧାୟକଙ୍କ ଛତ୍ର ଛାୟା ତଳେ ହୋଇଥିବାର ବଡ଼ ଅଭିଯୋଗ ବି ହୋଇଛି। ବିଏମ୍ସି ହସ୍ପିଟାଲ 20 ବର୍ଷ ହେଲା ଯେତେବେଳେ ଦେଖିବେ ସେତେବେଳେ କାମ ଚାଲିଛି, ଟାଇଲ୍ ପଡ଼ିଛି, ଇଏ ହେଇଛି, କିନ୍ତୁ ପୂର୍ବରୁ ସେଠି ଯୋଡ଼େ ଗୋଟେ ପାଥୋଲ୍ୟାବ୍ ଥିଲା ବଡ଼ 2 ମହଲା, ଆଉ ଗୋଟେ ଆଖିର ଥିଲା 2 ମହଲା, ପଛଆଡ଼େ ଗୋଟେ କଲେରା ୱାର୍ଡ଼ ଥିଲା 3 ମହଲା, ସବୁ ମାଟିରେ ମିଶାଇଦେଲେ। ଆକୁ ଛୋଟ 4 ଭାଗରୁ ଭାଗେ କରିଦେଲେ। କଲେରା ୱାର୍ଡ଼ଟା ହୃଦରୋଗ ପାଇଁ ବୋର୍ଡ଼ ମରାହେଇଛି, କିନ୍ତୁ ସେଠି ଦାନ୍ତ ଆଖି ଚିକିତ୍ସା ହୋଇଗଲା, ଏଠି ଯେଉଁଗୁଡ଼ା ଥିଲା ଭାଙ୍ଗିଦେଲେ। ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ୟତମ ପୁରାତନ ଏବଂ ପ୍ରସିଦ୍ଧ ଶୈବପୀଠ ହେଉଛି କପିଳେଶ୍ୱର ମନ୍ଦିର। ସମୟ ସହିତ ସହର ବଦଳିଛି ସିନା, କିନ୍ତୁ କପିଳେଶ୍ୱରବାସୀଙ୍କ ଭାଗ୍ୟ ବଦଳିନି। ରାଜ୍ୟ ସରକାର ରାଜଧାନୀ ବସ୍ତି ବାସିନ୍ଦାଙ୍କ ପାଇଁ ଆପାର୍ଟମେଣ୍ଟ ତିଆରି କରୁଥିବା ବେଳେ କପିଳେଶ୍ୱର ରାମଭୋଇ ସାହିର ପାଖାପାଖି 20 ପରିବାର ଏବଂ ଗଙ୍ଗୁଆ ଭୋଇ ସାହିର ପ୍ରାୟ 25 ପରିବାରକୁ ଏଯାଏଁ ଆବାସ ଘରଟିଏ ବି ମିଳିପାରିନି। ସର୍ଭେ ପରେ ବାଟବଣା ହୋଇଛି ସହରାଞ୍ଚଳ ଆବାସ ଯୋଜନା। ଦଶନ୍ଧି ଦଶନ୍ଧି ଧରି ଭାଗ୍ୟକୁ ଆଦରି ସେମିତି ଝାଟିମାଟି ପଲିଥିନ୍ ଟଣା ଘରେ ପଡ଼ି ରହିଛନ୍ତି ଏଠାକାର ବାସିନ୍ଦା। ତେବେ ଖାଲି ପକ୍କା ଘର ନୁହେଁ, ସ୍ୱଚ୍ଛ ପାନୀୟ ଜଳ ଟୋପେ ବି ଏଠାକାର ଲୋକଙ୍କ ପାଇଁ ସାତ ସପନ। ମାନେ କେହି ଆମକୁ ସୁବିଧା କରାଇ ଦେଉନାହାନ୍ତି, ଆମ ଘର ଦ୍ୱାରା ହୋଇପାରୁନି, ପିଲାପିଲି ପାଠ ପଢ଼ିକି ଚାକିରି ବାକିରି କିଛି ପାଇପାରୁନାହାନ୍ତି, କି କିଛି ବିଜନେସ୍ ଲୋନ୍ ଫୋନ୍ କିଛି ପାଇପାରୁନୁ। ଆମେ ଏଇ 2 ପ୍ରକାର ହଇରାଣ ହେଉଛୁ, ହଜାର ହଜାର ଭୋଟ୍ ଥର ଆମେ ଦେଲାଣୁ ଆଜ୍ଞା। ହଁ, ଆମେ ତ ଦାବି କରିଥିଲୁ, ସେ ଶୁଣିଲେନି, ସେମିତି ଆଉ ବର୍ଷା ହେଲା କ'ଣ ଜ୍ୱାରି ମରି ପକେଇକି ରହିଛୁ, ଆଉ ଏବେ ହେଇଗଲି
7-8 ବର୍ଷ ଖଣ୍ଡେ ଆଜକୁ ପ୍ରାୟ 40-50 ବର୍ଷ ଆମ ବାପା ମା ମାନେ କହୁଛନ୍ତି ଯେ ଏ ଚାଳ ଘର ଏମିତି ବସ୍ତି ହେଇକିରି ଅଛି, ଆଉ ଆମ ପିଲାମାନେ ବି ଆଜ୍ଞା କର୍ମଦାୟିକ ନାହିଁ, ଆମେ ବି ଏଜୁକେଟେଡ୍ ଆଜ୍ଞା, ଆମେ ମୂର୍ଖ ନୁହଁ। ଐତିହାସିକ ଗଙ୍ଗୁଆ ନଦୀ ସରକାରୀ ଅବହେଳା କାରଣରୁ ଏକ ଡ୍ରେନ୍ରେ ପରିଣତ ହୋଇଛି, ଆଉ ଏ ହେଉଛି ଗଙ୍ଗୁଆ ବ୍ରିଜ୍ ଠାରୁ କପିଳେଶ୍ୱର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଚିତ୍ର। 2014 ଜୁନ୍ ମାସରେ ରାସ୍ତା କାମ ପାଇଁ ଶୁଭ ଦିଆଯାଇଥିଲା, ଆଜି ଯାଏଁ ରାସ୍ତା କାମ ଆରମ୍ଭ ହୋଇପାରିଲାନି। ବର୍ଷା ଦିନ କଥା ଛାଡ଼ନ୍ତୁ, ଅନ୍ୟ ଦିନମାନଙ୍କରେ ମଧ୍ୟ ବିପଦଜନକ ଅବସ୍ଥାରେ ଯାତାୟତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। 10-12 ବର୍ଷ ହେଲାନି ମୁଁ ଏଠି ଘର 2010 ମସିହାରେ କରିଛି, ଆଉ ସେତେବେଳେ ହିଁ ମନ୍ତ୍ରୀ ମହୋଦୟ କହୁଛନ୍ତି ହୋଇଯିବ ହୋଇଯିବ, 52 କରୋଡ଼ ସ୍ୟାଙ୍କସନ୍ ହୋଇଯାଇଛି, 53 କରୋଡ଼ ସ୍ୟାଙ୍କସନ୍ ହୋଇଯାଇଛି, କେତେ ଥର ମାପଜୋଖ ହେଲାନି, ଲେକିନ୍ ଆଜି ପର୍ଯ୍ୟନ୍ତ ରାସ୍ତାର କିଛି କାମ ଆରମ୍ଭ ହୋଇନି। ବର୍ତ୍ତମାନ ଆମର ଓଲା ଅଟୋଟେ ବି ଆସିପାରୁନି, ମନା କରୁଛି, ଆମ୍ବୁଲାନ୍ସଟେ ବି ଆସିଲା ବେଳକୁ ଚିନ୍ତା କରୁଛି ଯେ ଆମେ ସେ ରାସ୍ତାରେ ଯିବୁନି, ଆମ୍ବୁଲାନ୍ସ ମେନ୍ ରୋଡ଼ରେ ରହିକରି ପେସେଣ୍ଟକୁ ଡାକୁଛି। ଆଉ ଇଏ ବରଗଡ଼ ବ୍ରିଜ୍ କଲୋନୀର ଦୃଶ୍ୟ, ଏଠି ବି ରହିଛି ସମସ୍ୟାର ପାହାଡ଼। ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନଥିବାରୁ ସାମାନ୍ୟ ଚିକିତ୍ସା ପାଇଁ ଲୋକେ ବାସୁଆଘାଇ ପଞ୍ଚାୟତ ନଚେତ୍ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଆଉ ଡ୍ରେନେଜ୍ ବ୍ୟବସ୍ଥା ଏତେ ଉନ୍ନତ ଯେ ରାସ୍ତାରୁ ଉପରେ ତିଆରି ହୋଇଛି ଡ୍ରେନ୍, ଯେଉଁଥିପାଇଁ ପ୍ରତି ବର୍ଷ ବର୍ଷା ସମୟରେ ୱାଟର ଲଗିଂ ହୋଇ ଘରେ ପାଣି ପଶୁଛି। ବାରମ୍ବାର ଦାବି ସତ୍ତ୍ୱେ ଏଠାରେ ଖେଳ ପଡ଼ିଆ କି କଲ୍ୟାଣ ମଣ୍ଡପ ମଧ୍ୟ ତିଆରି ହୋଇପାରିଲା ନାହିଁ। ଆଜ୍ଞା, ଏଠି ପାଖାପାଖି 1-1.5 ଲକ୍ଷ ଲୋକ ବସବାସ କରୁଛନ୍ତି। ଏଠି ମେନ୍ ସମସ୍ୟା, ପ୍ରଥମ ସମସ୍ୟା, ଗୋଟେ ଖେଳ ପଡ଼ିଆ ବି ନାହିଁ, ଯେହେତୁ ପିଲା ଖେଳିପାରୁନାହାନ୍ତି। ମନ୍ତ୍ରୀଙ୍କର ତାଙ୍କର ନିଜ ଲୋକ, ପାଖ ଲୋକ, ତାଙ୍କର ନିଜର ଭାଇ, ନିଜର ଏରିଆର ଯେଉଁମାନେ ଅଛନ୍ତି ମୁରି ବି ସେମାନେ ଜାଗା ମାଡ଼ି ବସିଛନ୍ତି। ଜଗମୋହନ ନଗର ସାଇ କମ୍ପ୍ଲେକ୍ସ ବାସିନ୍ଦାଙ୍କ ଦୁଃଖ ପାଲଟିଛି 8 ନମ୍ବର ଡ୍ରେନ୍। ବର୍ଷା ଦିନେ ଡ୍ରେନ୍ ପାଣି ଘରକୁ ପଶିବା ଫଳରେ ଅନେକ ସମସ୍ୟା ସୃଷ୍ଟି ହେଉଛି, କେବଳ ଡ୍ରେନ୍ ନୁହେଁ, ରାସ୍ତା ଅଣଉସେରିଆ ହୋଇଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ବାରମ୍ବାର ବିଏମ୍ସି ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ ସ୍ଥାୟୀ ସମାଧାନ ନ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ଷା ହେଲା ମାନେ ପାଣି ଏତେ ମାନେ ଆସୁଛି ଯେ ମାନେ ଛୁଆ ପିଲାକୁ ଧରିକି ଆମେ ରହି, ତାପରେ ଯେତେ ମାନେ ଟିକେ ଆଗେ ତ ହେଲେ ଜଣାପଡ଼ୁନଥିଲା, ଏଇ 2-3 ବର୍ଷ ହେଲା ଏତେ ମାତ୍ରାରେ ଆସୁଛି ଯେ ମାନେ ଆମେ ଛୁଆ ପିଲାଙ୍କୁ ଧରି ଏତେ ବଡ଼ ବିଲ୍ଡିଂ ହେଲେ ପଳାଉଛୁ ବାହାରକୁ ଛାଡ଼ିକି କୁଆଡ଼େ। ମୋ ପାଖରେ ଆଗରେ ନାଳ ଚାଲୁଛି, ସେ ନାଳକୁ ସବୁ ଅକୁପାଇ କରିସାରିଲେଣି ଆଜ୍ଞା, ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। 2019 ମସିହାରୁ ବସ୍ତି ଉଚ୍ଛେଦ ହୋଇଥିଲେ ମଧ୍ୟ ଏଯାଏଁ ଘର ପାଇନାହାନ୍ତି ଗଣ୍ଡମୁଣ୍ଡା ବସ୍ତି ବାସିନ୍ଦା। ଘର ପାଇଁ 1,50,000 ଟଙ୍କା ଭରି ସାରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ବିଏମ୍ସି ଓ ବିଡିଏ ଅଧିକାରୀଙ୍କଠାରୁ ଆରମ୍ଭ କରି ଖୋଦ ବିଧାୟକ ପଣ୍ଡାବାବୁଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇନି। ଆଉ 2019 ମସିହାରେ ଆକ୍ଚୁଆଲି ଆମ ଘର ଭାଙ୍ଗିଦେଲେଣି, ସେ ଜାଗାରେ ଘର ଥିଲା ଆଜ୍ଞା, ଆଉ ଆଜି ପର୍ଯ୍ୟନ୍ତ ସେମାନେ ଘର ଦେଇନାହାନ୍ତି ଆମକୁ। ପ୍ରୋଭିଜନାଲ ପେପର ଦେଲେ ଯେ 1.5 ଲକ୍ଷ ଟଙ୍କା ବାନ୍ଧିବା ପାଇଁ, ଆମେ ଅଲରେଡ଼ି ବର୍ଷେ ହେଲାଣି ଏବେ ପଇସା ବାନ୍ଧି ସାରିଲୁଣି, ଟୋଟାଲ ଆଜି ପର୍ଯ୍ୟନ୍ତ ସେ ଘର ଆମକୁ ଟୋଟାଲ ଦେଉନାହାନ୍ତି। ହବ ହବ ବୋଲି କହୁଛନ୍ତି, କାହିଁ ଆଉ ଏବେ ଯାଇ ଲେଖା ନାହିଁ, ତାଙ୍କ ଦର୍ଶନ ନାହିଁ, କିଛି ନାହିଁ, ଆମେ ଯାଉଛୁ ଦେଖା କରି ଫେରିକି ଆସୁଛୁ, ଆଉ କ'ଣ କରିବା। ହଜାର ହଜାର ବର୍ଷ ପୁରୁଣା ଇତିହାସର ମୁକ ସାକ୍ଷୀ ଶିଶୁପାଳଗଡ଼ର ଅବସ୍ଥା ବି ଦେଖନ୍ତୁ। ରାଜଧାନୀକୁ ଲାଗି ରହିଥିବା ଏ ପଞ୍ଚାୟତରେ ରହିଛି ଅନେକ କୀର୍ତ୍ତିରାଜି, କିନ୍ତୁ ସରକାରୀ ଅବହେଳା ଯୋଗୁଁ ସେଗୁଡ଼ିକ ଏବେ ଧ୍ୱଂସ ସ୍ତୂପରେ ପରିଣତ ହେଲାଣି। ସେହିପରି ଦୀପତଳ ଅନ୍ଧାର ଭଳି ସରକାରଙ୍କ ଦୃଷ୍ଟି ଆଢୁଆଳରେ ଶିଶୁପାଳଗଡ଼ ପଞ୍ଚାୟତବାସୀ। ସ୍କୁଲ ଅଛି ସତ, ହେଲେ ଶିକ୍ଷକ ନାହାନ୍ତି, ସ୍କୁଲ ପାଖରେ ବେଧଡ଼କ ଚାଲିଛି ନିଶା କାରବାର ଏବଂ ନିଶା ସେବନ, ଏପରିକି ଗାଁରେ ଆଜି ଯାଏଁ ସ୍ଥାୟୀ ଶ୍ମଶାନ ବି ନାହିଁ। ଫଳରେ ପଞ୍ଚାୟତବାସୀ ଜାତୀୟ ରାଜପଥ ଉପରେ ଶବଦାହ କରିବାକୁ ବାଧ୍ୟ ହେଉଛନ୍ତି, ଏପରିକି ଶୁଦ୍ଧିକ୍ରିୟା ପାଇଁ ଥିବା ତୁଠକୁ ମଧ୍ୟ ଜବରଦଖଲ କରିଛନ୍ତି କିଛି ଅସାଧୁ ଲୋକ। ଶିଶୁପାଳଗଡ଼ ବଜାରରେ ପାନୀୟ ଜଳର ଘୋର ସମସ୍ୟା, ବଜାରରେ ଥିବା ଗୋଟିଏ ଟ୍ୟାପ୍ରେ କେତେବେଳେ ପାଣି ଆସୁଛି ତ ଆଉ କେତେବେଳେ ଆସୁନି, ହେଲେ ବିଧାୟକ ବାବୁଙ୍କର ଏ କଥା ପ୍ରତି ଧ୍ୟାନ ଥିଲେ ତ। ଆପଣ 2ଟା ସ୍କୁଲ ଦେଖିବେ, 2ଟା ପ୍ରାଥମିକ ବିଦ୍ୟାଳୟ ଅଛି, ତା ଦେହରେ ପଞ୍ଚମରୁ ପ୍ରଥମ ଯାଏଁ ଅଛି, 3ଟା ଟିଚର, 5ଟା କ୍ଲାସ୍, ଚାଲିପାରିବନି।
ସ୍କୁଲରୁ 100 ମିଟର ଆପଣ ବିଶ୍ୱାସ କରିବେନି ନିଶାର ଆଡ଼ା। ଆମେ ଏଇ ପଞ୍ଚାୟତ ପାଣିକି ନିର୍ଭର କରୁ, ପଞ୍ଚାୟତ ପାଣି ଡିପୋଜିଟ୍ କରି ଘରକୁ ନେଲୁ ପାଇପ, କିନ୍ତୁ ସାର୍ ଆମେ ଠିକ୍ସେ ପାଣି ପାଇଲୁନି। ଦୁଇ ଦିନ ବନ୍ଦ ଦେଲେ 8 ଦିନ ବନ୍ଦ, 2 ଦିନ ଦେଲେ 8 ଦିନ, ଏବେ ବର୍ତ୍ତମାନ ଟୋଟାଲ ବନ୍ଦ 4 ମାସ 5 ମାସ ହେଇଗଲା। ଆମେ ଏଇ ଗୋଟିଏ କଳ ଉପରେ ନିର୍ଭର କରୁ। ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।